ରିଏଲ୍ ଇଣ୍ଟେଲିଜେନ୍ସ କ'ଣ ଏନ୍ସର୍ରେ ଥାଏ? ବହୁତ ସମୟରେ କ୍ଲାସ୍ରେ ଯେତେବେଳେ ପାଠ ପଢ଼ା ହୁଏ, ପିଲାମାନେ କହନ୍ତି ଯେ କିଏ କହିପାରିବ ୟାର ଉତ୍ତର, କିଏ କହିପାରିବ ତାର ଉତ୍ତର, କିଏ କହିପାରିବ? ପିଲାମାନେ ଜଣେ ଯିଏ ଭଲ ପାଠ ପଢ଼ିଛି, ସେ କହିଦିଏ। ଆମେ ଭାବୁ ଯେ ସିଏ ସବୁଠୁ ବହୁତ ବହୁତ ଇଣ୍ଟେଲିଜେଣ୍ଟ ବୋଲିକି। କିନ୍ତୁ ଇଣ୍ଟେଲିଜେନ୍ସର ବ୍ୟାଖ୍ୟା, ଇଣ୍ଟେଲିଜେନ୍ସର ସଂଜ୍ଞା ମୋ ପାଇଁ ଟିକେ ଅଲଗା। ମୋ ଦୃଷ୍ଟିକୋଣରେ ମୁଁ ବୁଝେ ଯେ ରିଏଲ୍ କରେକ୍ଟ ଏନ୍ସର୍ ଦେବାଟା ରିଏଲ୍ ଇଣ୍ଟେଲିଜେନ୍ସ ନୁହଁ। ଯେମିତିକି ପ୍ରଶ୍ନ ଯେମିତି ପଚାର ହେବ ତ ଉତ୍ତର ସେମିତି ଆସିବ। ଆପଣଙ୍କର ପ୍ରଶ୍ନ ଯାହା ଆସିବ, ସେଇ ଅନୁସାରେ ହିଁ ଉତ୍ତର ଆସିବ। କିନ୍ତୁ ଉତ୍ତର ଅନୁସାରେ ପ୍ରଶ୍ନ ଆସେନି। ତ ରିଏଲ୍ ଇଣ୍ଟେଲିଜେନ୍ସ ହେଉଛି ଆକ୍ଚୁଆଲି କ୍ୱାଲିଟି କ୍ୱେଶ୍ଚନ୍ କରିବା, କ୍ୱାଲିଟି ପ୍ରଶ୍ନ କରିବା, ଭଲ ଆଉ ତାକୁ ଯୁକ୍ତିଭିତ୍ତିକ କରିକି, କିଛି ଜାଣିବାର ଆଗ୍ରହ ନେଇକି ଯେଉଁ ପ୍ରଶ୍ନଟା ପଚାରିବା, ସେ ହେଉଛି ରିଏଲ୍ ଇଣ୍ଟେଲିଜେନ୍ସ। ଆପଣ ଯେମିତି ପ୍ରଶ୍ନ କରିବେ, ସେଇ ଅନୁସାରେ ଆପଣଙ୍କୁ ଉତ୍ତର ମିଳିବ। ତ ରିଏଲି କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣ, ପ୍ରଶ୍ନ ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ କରିବାର ଆପଣଙ୍କର ଆବଶ୍ୟକତା ଅଛି। ତାକୁ ପ୍ରାକ୍ଟିସ୍ କରନ୍ତୁ। ଯେତିକି ଭେରାଇଟି କ୍ୱେଶ୍ଚନ୍ ଆପଣ ମନ ଭିତରେ ରେଜ୍ ହେବ, ସେଇ ଅନୁସାରେ ଆପଣଙ୍କୁ ଉତ୍ତର ମିଳି ଆସିବ। ଆଉ ସେଇ ଅନୁସାରେ ଆପଣଙ୍କର ନଲେଜଟା ଆଗକୁ ବଢ଼ି ବଢ଼ି ଯିବ, ଗ୍ରୋଥ୍ ହେଇ ହେଇ ଚାଲିବ, ପ୍ରୋଗ୍ରେସ୍ ହେବ। ତ ରିଏଲ୍ ଇଣ୍ଟେଲିଜେନ୍ସଟା actually not in giving answer, but in raising a quality questions, reasoning questions, quality questions. ଆମେ ଯଦି ପ୍ରଶ୍ନ ବି ପଚାରୁ, ମନ ଇଚ୍ଛା ଯାହା ହେଲେ ବି ପଚାରି ଦେବୁ। ତ କ'ଣ ପଚାରୁ? ଧରି ଦିଅନ୍ତୁ, ଆପଣ କହିବେ ଯେ ମୋ ଜୀବନ ଏମିତି କାହିଁକି ହେଇଗଲା, ମୋର ଏତେ ଦୁଃଖ କାହିଁକି ଆସିଗଲା? ଏଇଭଳିଆ ପ୍ରଶ୍ନ ଗୁଡ଼ାକ ପଚାରୁ ଆମେ ଲାଇଫକୁ ଯେତେବେଳେ ପଚାରୁ। ଆରେ, କିଛି କ୍ୱାଲିଟି କ୍ୱେଶ୍ଚନ୍ ତ କର, ତାପରେ ଯାଇକି ତ କିଛି କ୍ୱାଲିଟି ଆନ୍ସର୍ ମିଳିବ। ଯେମିତିକି ଜଣେ ସାଇଣ୍ଟିଷ୍ଟ, ସେ ଯାହା କିଛି ଅଛି ତାକୁ ଅବଜର୍ଭ କରିକି ଯଦି କ୍ୱେଶ୍ଚନ୍ କରିବ, ତାହେଲେ ଯାହା ଆନ୍ସର୍ ଅଛି ତାକୁ ହିଁ ପାଇବ। ସେ କ୍ୱେଶ୍ଚନ୍ ତାକୁ କିଛି ଅଲଗା କରିବା ପାଇଁ ପଡ଼ିବ। He has to ask different questions, some quality questions. ତାପରେ ଯାଇକି ହିଁ ତାକୁ କିଛି ଡିଫରେଣ୍ଟ ଆନ୍ସର୍ ମିଳିବ, ଯାହାକୁ ଆମେ ଡିସ୍କଭରି ବୋଲି କହୁଛେ କିମ୍ବା ଇନଭେନସନ୍ ବୋଲିକି କହୁଛେ। ଆଜି ଯାଏଁ ଯଦି କେହି ଜଣେ କିଛି ନୂଆ କରିକି ଦେଖେଇଛି, ତା ଅର୍ଥ ସେ ନୂଆ ଆନ୍ସର୍ ପାଇକି ନୁହଁ, ନୂଆ କ୍ୱେଶ୍ଚନ୍ ପଚାରିକି ପାଇଛି। ଆଉ ଯେତେବେଳେ ବି ଆପଣ କ୍ୱେଶ୍ଚନ୍ ପଚାରିବେ, ଉତ୍ତର ମିଳିବ ହିଁ ମିଳିବ।